ନମସ୍କାର ବନ୍ଧୁ, ମୁଁ ଆଶିଷ ସ୍ୱାଗତ କରୁଛି ଇତିହାସର ଭିତରେ କଥାର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ, ଯାହାର ବିଷୟବସ୍ତୁ ରହିଛି ମା ରାମଚଣ୍ଡୀ। କେଉଁଠାରେ ଅଛନ୍ତି ଏଇ ମା ରାମଚଣ୍ଡୀ, କ'ଣ ରହିଛି ତାଙ୍କର ଇତିହାସ, ଆସନ୍ତୁ ଜାଣିବା। ଅନୁଗୋଳଠାରୁ ବାଗେଡ଼ିଆ ରାସ୍ତାରେ 30 କିଲୋମିଟର ଅତିକ୍ରମ କଲେ କୋଶଳ ଗ୍ରାମ ପଡ଼େ, ଯାହା ଅନୁଗୋଳ ସହରର ସର୍ବବୃହତ୍ତମ ଗ୍ରାମ ବୋଲି ଜଣାଯାଏ। ଏଠାରେ ବିରାଜମାନ କରୁଛନ୍ତି ମା ରାମଚଣ୍ଡୀ। ଇତିହାସ କହେ ଯେଠାରେ ଗୌଡ଼ଟିଏ ତା ଗାଈ ଚରେଇବା ପାଇଁ ବନକୁ ଯାଇଥିଲା, ଆଉ ଦେଖିଲା ତା ଗାଈଟି କେଉଁଆଡ଼େ ଚାଲି ଯାଉଛି ଓ ଅତି ବିଳମ୍ବରେ ଘରକୁ ଫେରୁଛି। ତାକୁ ନଜର କରିବା ପାଇଁ ଯେତେବେଳେ ସେ ଗୌଡ଼ଟି ତା ପଛେ ପଛେ ଯାଏ, ଦେଖିଲା ଏକ ବୃହତ୍କାୟ କଣ୍ଟାର ବାଉଁଶ ବୁଦା ଭିତରକୁ ଗାଈଟି ଯାଉଛି ଓ ଆପେ ଆପେ ଦୁଗ୍ଧ ନିର୍ଝରିତ ହୋଇସାରିବା ପରେ କୌଣସି ଘାତ ଆଉ ପ୍ରତିଘାତ ତା ଶରୀରରେ ନଥାଏ। ସେ ଆପେ ଆପେ ଅତି ସୁନ୍ଦର ଭାବରେ ଘରକୁ ଫେରିଯାଏ। ଏକଥା ଦେଖିସାରିବା ପରେ ଗ୍ରାମବାସୀକୁ ଡାକି ସେ ଗୌଡ଼ଟି ବୁଦାକୁ ଆଡ଼େଇବାକୁ ଲାଗନ୍ତି। ଦେଖିଲେ ଅତି ସୁନ୍ଦର ପଥରଟିଏ ସେଠାରେ ଅଛି। ସ୍ୱପ୍ନାଦେଶ ହେଲା ଯେ ମା ରାମଚଣ୍ଡୀ ଏଠାରେ ପ୍ରତ୍ୟକ୍ଷ ଭାବରେ ବିରାଜମାନ କରୁଛନ୍ତି। ସେଇଦିନଠାରୁ ଗ୍ରାମବାସୀମାନେ ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ ମାଙ୍କର ବିରାଟ ଯାତ୍ରା ଅନୁଷ୍ଠିତ କରନ୍ତି ଓ ପ୍ରତ୍ୟେକ ମଙ୍ଗଳବାର ଓ ଗୁରୁବାର ମାଙ୍କର ବିଶେଷ ପୂଜାର୍ଚ୍ଚନା ମଧ୍ୟ କରାଯାଏ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।